ହେଉଛି ଗରମ ପ୍ରବଳ କାମ କରାହେଉଛି କଷ୍ଟ। ଦେଖିପାରୁଥିବେ କେମିତି ଲଗା ହେଉଛି କ'ଣ ମୁଁ ବି ଜାଣିନି ଏଇଟା କ'ଣ मेसिन भी देखेगी और टोटल कंपनी भी देखेगी क्या कंपनी ଦେଖିପାରୁଥିବେ ସବୁ ପାର୍ଟ ଗୁଡ଼ା ଆସୁଛି ସାରା ତୁମକୁ ଶୁଣା ନଥିଲା ପାଞ୍ଚ ଜଣ 6 ଜଣ କାମ କରନ୍ତି ଲାଇଟ୍ରେ 3 ଜଣ କାମ କରନ୍ତି 4ଟା ମେସିନ୍ ବେଶୀ 4ଟା ମେସିନ୍ कॉइन्स चिट्ठी काटबार कॉइन्सटा एमती काटिव बाहर चेंची गुड़ा इजी काम टोटाल को पार्ट सब बाहर देखिए तो समस्त शेयर करी आप देखिए दुकान से
ଟିକେ ଇଜି ଲାଗୁଛି ଜଏନ୍ କରିବା ପାଇଁ। ଯେଉଁମାନେ ବି ନୂଆ ଆସିବେ କଷ୍ଟ କରିବାକୁ ପଡ଼ିବନି। ଗୋଟେ ଦିନରେ ନୁହେଁ 5 ମିନିଟ୍ ଆପଣ ପୁରା ଆସିଯିବେ। गरम बच्चे तो ग्लास ग्लास यूज करते हो गरम बच्चे पाटा मैंने गरम गरम अच्छी गरम पाटा अच्छे